ଅବିଭକ୍ତ କୋରାପୁଟ ମାଲକାନଗିରି ପ୍ରକୃତିର ଭରା ସୌନ୍ଦର୍ଯ୍ୟର ଭରା ସମସ୍ତେ ଜାଣନ୍ତି ଦେଓମାଳି କୋରାପୁଟର ଅତି ପର୍ଯ୍ୟଟକଙ୍କ ପାଇଁ ଏକ ହେଭେନ୍ ଭଳିଆ ଏକ ଜାଗା ତ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଅନୁମୋଦନ କରିଛନ୍ତି ଯେ ଏଥର ଦେଓମାଳି ପାଖରେ ପୁଟସିଲ୍ରେ ଇକୋ ରିଟ୍ରିଟ୍ ଯେଉଁଟା ଆମର ଫ୍ଲାଗସିପ୍ ପ୍ରୋଗ୍ରାମ୍ ଏ ବର୍ଷ କରାଯିବ କୋଭିଡ଼୍ର ପ୍ରୋଟୋକଲ୍ ଅନୁସାରେ ଯଦି କୋଭିଡ଼୍ ଠିକ୍ଠାକ୍ ଥାଏ ତାହେଲେ ଠିକ୍ ସମୟରେ ହେବ ଏବଂ ରାଜ୍ୟ ସରକାର ଏ ବି ନିଷ୍ପତ୍ତି ନେଇଛନ୍ତି ପରବକୁ ଷ୍ଟ୍ରେଙ୍ଗଦେନିଂ କରାଯିବ ଏବଂ କୋଣାର୍କ ଫେଷ୍ଟିଭାଲ୍ ପରି ଏକ ନ୍ୟାସନାଲ୍ ଫେଷ୍ଟିଭାଲ୍ ହିସାବରେ ଏହାକୁ ମଧ୍ୟ ମାନ୍ୟତା ଦିଆଗଲା।